ହଁ ସେମିତି ୱାର୍ଡିଂସ ଗୁଡ଼ା ଟିକେ ଠିକ୍ ଠାକ୍ ୟୁଜ୍ ହେଇନି କେଉଁଠି ତୁ ତାହା ବହୁତ ମାନେ ୱାର୍ଡିଂସ ଗୁଡ଼ା ଜମା ଭଲସେ ୟୁଜ୍ ହେଇନି ସବୁ ୱାର୍ଡିଂ ଗୁଡ଼ା କେଉଁଠି ଭଲ ହେଇନି କେଉଁଠି ଏପଟ ସେପଟ ସବୁ ୱାର୍ଡିଂ ୟୁଜ୍ ହେଇଛି ଡିଫରେଣ୍ଟ ଲାଗିଲା ହଁ ଡିଫରେଣ୍ଟ ଲାଗିଲା ଟିକେ ହଁ ହେଇଥାନ୍ତା ଆଉ ଟିକେ ବେଟର୍ ହେଇଥାନ୍ତା ଷ୍ଟୋରି ତ ଠିକ୍ ଅଛି କିନ୍ତୁ ରାବଣ କ୍ୟାରେକ୍ଟରଟା ପୁରା ବହୁତ ଅପୋଜିଟ୍ ଦେଖେଇଛି ରାବଣ ଡ୍ରେସିଂ ସେନ୍ସ ରାବଣ କ୍ୟାରେକ୍ଟରଟା ଜମା ମ୍ୟାଚ୍ କରୁନି ପୁରୁଣା ରାମାୟଣରେ ଯେମିତି ରାବଣର କ୍ୟାରେକ୍ଟର ଥିଲା ଏଥିରେ ରାବଣର କ୍ୟାରେକ୍ଟରଟା ଜମା ମ୍ୟାଚ୍ କରୁନି ବାକି ସବୁ ଟିକେ ଠିକ୍ଠାକ୍ ଅଛି ସେମିତି କିଛି ଦେଖେଇନି କିନ୍ତୁ ରାବଣଟା ହିଁ ମୋତେ ଠିକ୍ ଲାଗିଲାନି ଫିଲ୍ମ ଭଲ ହେଇଛି ମାନେ ସିନ୍ ଫିନ୍ ସବୁ ଭଲ ହେଇଛି ଇଏ ସବୁ ଭଲ ହେଇଛି କିନ୍ତୁ କ୍ୟାରେକ୍ଟରଗୁଡ଼ା ଅଲଗା କ୍ୟାରେକ୍ଟର ଯେମିତିକି ହନୁମାନ ହେଲେ କି ଲକ୍ଷ୍ମଣ ହେଲେ କି ସୀତା ହେଲେ ଏମାନଙ୍କ କ୍ୟାରେକ୍ଟର ସବୁ ଠିକ୍ ଅଛି କେବଳ ରାବଣ କ୍ୟାରେକ୍ଟରଟା ଟିକେ ଜମା ବି ମ୍ୟାଚ୍ କରୁନି ବାକି ସବୁ ଠିକ୍ ଅଛି ହଁ ସେମିତି ୱାର୍ଡିଂସ ଗୁଡ଼ା ଟିକେ ଠିକ୍ ଠାକ୍ ୟୁଜ୍ ହେଇନି କେଉଁଠି ତୁ ତାହା ବହୁତ ମାନେ ୱାର୍ଡିଂସ ଗୁଡ଼ା ଜମା ଭଲସେ ୟୁଜ୍ ହେଇନି ସବୁ ୱାର୍ଡିଂ ଗୁଡ଼ା କେଉଁଠି ଭଲ ହେଇନି କେଉଁଠି ଏପଟ ସେପଟ ସବୁ ୱାର୍ଡିଂ ୟୁଜ୍ ହେଇଛି ହ୍ୟାଲୋ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ BSc in Anesthesia Technology. ଆଉ ତୁ BSc in Operation Theater Technology. ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ ମୁଁ ତ BPT ପଢ଼ିବି ଆଚ୍ଛା ଆମେ କୋଉଠି ପଢ଼ିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏ ଜୀବନ ସାଥି ପୁଣି ଜୀବନ ର ଦେଖା ହେଲା ମତେ ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।